ଆମେ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆପଣମାନେ ବିଜୁ ଜନତା ଦଳକୁ ଗତ 24 ବର୍ଷ ହେଲା ନିରନ୍ତର ଆମକୁ ଆଶୀର୍ବାଦ କରି ଆସିଛନ୍ତି ଏବଂ ସେଇ ଆଶୀର୍ବାଦ ଫଳରେ ଆମେ ଓଡ଼ିଶାର ସେବା କରିଆସିଛୁ। ଆମେ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ, ଚିର କୃତଜ୍ଞ ଯେ ଆପଣମାନେ ଏଇ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। ପାଖାପାଖି 40% ଭୋଟ ହାର ଆପଣ ବିଜୁ ଜନତା ଦଳକୁ ଦେଇଛନ୍ତି। ଯଦି ସେଇଟା ତୁଳନା କରାଯାଏ ଗତ ନିର୍ବାଚନ ସହିତ, କେବଳ 3% ଯଦିଓ ଭୋଟ ହାର କମିଥିଲା, ସିଟ୍ ବ୍ୟବଧାନଟା ବେଶୀ ଜଣାପଡ଼ିଲା, କିନ୍ତୁ ଏସବୁ ପରେ ମଧ୍ୟ ଆମେ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛୁ 4.5 କୋଟି ଓଡ଼ିଶାବାସୀଙ୍କୁ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳକୁ ପାଖାପାଖି 50ରୁ 51ଟି ସିଟ୍ରେ ଆପଣମାନେ ଜୟଯୁକ୍ତ କରାଇଥିବାରୁ ଆପଣମାନଙ୍କ ପାଖରେ ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ସମୟରେ ଆମେ ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ। ସେମାନଙ୍କର ଆଜି ଯେଉଁ ସଫଳତା ହୋଇଛି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀ ଯେଉଁ ଭୂମିକାରେ ଆମକୁ ଆଗେଇ ନେବେ ଓଡ଼ିଶାର ସେବା ପାଇଁ, ଓଡ଼ିଶାବାସୀଙ୍କର ସେବା ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଏହି ପ୍ରକାର ଭାବରେ ଅହରହ ପରିଶ୍ରମ କରୁଥିବୁ ଏବଂ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ ରହିବୁ ଏବଂ ଓଡ଼ିଶାର ସେବା କରିଚାଲିବୁ। ଗତ 24 ବର୍ଷ ଧରି ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଯେଉଁ ଅକୁଣ୍ଠ ସମର୍ଥନ ଏବଂ ସହଯୋଗ ଯୋଗାଇ ଦେଇଛନ୍ତି ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆମର ସେବା କରି ଚାଲିବୁ, ବିଜୁ ଜନତା ଦଳ ମଧ୍ୟ ଯେମିତି ସେବା କରି ଆସୁଥିଲା ସେମିତି ସେବା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ। 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମେ ଚିରଋଣୀ। 24 ବର୍ଷ ଧରି ଆମକୁ ତାଙ୍କର ସେବା କରିବାର ସୁଯୋଗ ଦେଇଥିଲେ, ମୁଁ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ଯେଉଁମାନେ ଆମକୁ ସେବା କରିବାକୁ ସୁଯୋଗ ଦେଇଥିଲେ। ଏବଂ ଆଜି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆମେ ସ୍ୱାଗତ କରିବୁ ତାଙ୍କର ସଫଳତା ପାଇଁ। ପୁଣି ଚିର ନମସ୍ୟ ହୋଇକି ଓଡ଼ିଶାବାସୀଙ୍କ ପାଖରେ କହିବୁ, ଆପଣ ଆଜି ମଧ୍ୟ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱ ଆମେ ଠିକ୍ ଭାବରେ କରିବୁ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେମିତି କାମ କରୁଥିଲୁ ଆଜି ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱରେ ମଧ୍ୟ ଆମେ ଆଗକୁ ବଢ଼ିବୁ ଏବଂ କାମ କରିବୁ। ନମସ୍କାର।